Hello guys, welcome back to my YouTube channel. ତ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଚିନୁ ସ୍କୁଲ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଅଧ୍ୟାୟକୁ। ତ ଚାଲନ୍ତୁ ଯିବା, ଦେଖିବା। ଆଜି ଆମର ଗୋଟେ ହେରିଟେଜ୍ କ୍ଲବ୍ ତରଫରୁ ଗୋଟେ ସେମିନାର ଅଛି। ତ କ'ଣ କେମିତି ସେମିନାର ହେଉଛି, ଚାଲନ୍ତୁ ଯିବା ଦେଖିବା। ତୁ ଲଗେଇ ପୋଷ୍ଟରଟା, ତୁ ଲଗେଇ ପୋଷ୍ଟର ଲଗା। Safety pin, safety pin. ତମେ ଯୋଉଠି ପାଠ ପଢୁଛ, ସେଠି କିଛି ବର୍ଷ ତଳେ ଏଇ ପଛପଟେ ପ୍ରାଚୀ ନଦୀ ଥିଲା। ଆମର ସୌଭାଗ୍ୟ ଯେ ଆମେ ପ୍ରାଚୀ ନଦୀରେ ବି ନୌକା ବିହାର କରିଛୁ। ପ୍ରାଚୀ ନଦୀ ଥିଲା ଏବଂ ପ୍ରାଚୀ ନଦୀର ବହୁତ ସେଠି ଗୋଟେ ମାନେ ଗୋଟେ ବେଶ ଭଲ ନଦୀ ଥିଲା, ଯୋଉଥିରେ ବନ୍ୟା ବି ଆସୁଥିଲା ଏବଂ ବନ୍ୟା ଆସିଲେ ଆମେମାନେ ସବୁବେଳେ ଏଠି ସମସ୍ତେ କଥିତ ଅଛି ଯେ ବେଙ୍ଗ ମୁତିଲେ ବି ପ୍ରାଚୀରେ ବନ୍ୟା ଆସେ। ଟିକେ ଅଳ୍ପ ବର୍ଷା ହେଲେ ବି ପ୍ରାଚୀରେ ବନ୍ୟା ଆସୁଥିଲା। ପ୍ରାଚୀ ନଈ ନାହିଁ। ଦିନେ ଇଏ ବହୁତ ବଡ଼ ନଈ ଥିଲା। ଆଖି ବୁଜିକି ଚିନ୍ତା କର, ନରାଜ ପାଖକୁ ଯାଇଛ, ସେଠି ମହାନଦୀ ଅଛି, କାଠଯୋଡ଼ି ନାହିଁ, କୁଆଖାଇ ନାହିଁ, କୁଶଭଦ୍ରା ନାହିଁ, ଦେବୀ ନଦୀ ନାହିଁ, କନ୍ଦଳ ନଈ ନାହିଁ। ଯେତେ ଧର୍ମ ସଂସ୍କୃତିର ପ୍ରସାର ଘଟିଛି, ସମସ୍ତଙ୍କର ସ୍ୱାକ୍ଷର ବହନ କରୁଛି ପ୍ରାଚୀ ଉପତ୍ୟକା। ତେଣୁ ପରିକ୍ରମାର୍ଥ ନିର୍ଦ୍ଦିଷ୍ଟ ଗୋଟିଏ କ୍ଷେତ୍ରରୁ ଆମର ଅନ୍ଧ କପିଳେଶ୍ୱରଙ୍କ ଠାରୁ ପରିକ୍ରମା ପଦଯାତ୍ରା ଆରମ୍ଭ ହେଉଛି ଏବଂ ରାତ୍ର ଆମେ ଅବସ୍ଥାନ କରୁଛୁ ରାଧାକାନ୍ତ ମଠ। ତା ପରଦିନ ଆମେ ଶୁଭନେଶ୍ୱରଙ୍କୁ ଦର୍ଶନ କରି, ରାମେଶ୍ୱରଙ୍କୁ ଦର୍ଶନ କରି ମାଧବ ମନ୍ଦିର ବିଶ୍ରାମ ଏବଂ ପ୍ରାଚୀ ଆରତୀ। ଯୋଉଠି ରହିବୁ, ସକାଳେ ଆଉ ସନ୍ଧ୍ୟାରେ ପ୍ରାଚୀ ମାତାଙ୍କ ଆରତୀ କରାଯାଏ ଏବଂ ମାଧବ ଠାରୁ ଅଙ୍ଗେଶ୍ୱର, ପିତାପଡ଼ା ଦେଇ, ବେତେଣ୍ଡା ଦେଇ, ଗ୍ରାମେଶ୍ୱର, ନିର୍ଭର ପାର୍ଶ୍ୱ ଦେଇ ପ୍ରବାହିତ ହେଇକି ଆମେ ଆମର ପଦଯାତ୍ରା ଯାଇ ପହଞ୍ଚେ ମଙ୍ଗଳାଙ୍କୁ ଦର୍ଶନ କରି ଦେଉଳି ମଠରେ ଅବସ୍ଥାନ କରୁ କାକଟପୁରରେ। ଏବଂ ତୃତୀୟ ଦିନ ଦେଉଳି ମଠରେ ଭୋରୁ ପ୍ରାଚୀ ଆରତୀ କରିକି ଆମେ ପଦଯାତ୍ରା ଆରମ୍ଭ ହଉ, ଯାଉ କେଉଟ ଜଙ୍ଗା ଯୋଉଠି ସାର୍ ଆଜି କେତେ ମନ୍ଦିର ବିଷୟରେ ଆମକୁ କହିଲେ। ହୁଏତ ଆମେ ସବୁ ଜାଣିନଥିଲେ ପିଲାମାନେ। ସାର୍ଙ୍କୁ ମୋର ଧନ୍ୟବାଦ ସହିତ ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ସଭା ସାଙ୍ଗ ହେଲା। ଆମେ ସମସ୍ତେ ଏଠୁ ପ୍ରସ୍ଥାନ କରିପାରିବା। Thank you so much. Dipti, ସରିଲା। ତମ ପୁଡ଼ିଆ କାଇଁ?